ଜୟ ମା ମଙ୍ଗଳା। ଆଜି ହେଉଛି ତୃତୀୟ ପାଳି ମଙ୍ଗଳବାର, ଚୈତ୍ର ମାସର ତୃତୀୟ ପାଳି ମଙ୍ଗଳବାର। ଯେହେତୁ ଦେଖୁଥିବେ ସକାଳ ଭୋଗ ଲାଗିଗଲାଣି, ନଡ଼ିଆ କଦଳୀ। ଆଉ ଆଜିରେ ଭୋଗ ଲାଗିବ, ମାନେ ମଧ୍ୟାହ୍ନ ଭୋଗଟା ଲାଗିବ ମା ମଙ୍ଗଳା ପାଇଁ। ଆଜି ହେଉଛି ଅଟକାଳି ହେବ ଆଉ ମଣ୍ଡା ହେବ। ମଣ୍ଡା ଅଟକାଳି ମାଆଙ୍କ ପାଖରେ ଭୋଗ ଲାଗିବ। ଆଉ ଦେଖୁଥିବେ ମାଆଙ୍କର ତ ସବୁ ସକାଳ ପୂଜା, ଝୁଣା ନିହାତି ଭାବରେ ଦେବେ ଆଉ ପଣା ନିହାତି ଭାବରେ ମାଆଙ୍କୁ ଦେବେ। ମାଆଙ୍କର ଫେଭରେଟ୍ ହେଉଛି ପଣା ଭୋଗ ଆଉ ତାଙ୍କ ପାଖରେ ଝୁଣା। ଝୁଣା ନିହାତି ଭାବରେ ଲଗେଇ, ଧୂପ ମଧ୍ୟ ଲଗେଇଛି ମୁଁ। ଧୂପ ଲଗେଇଲେ ମଧ୍ୟ କିନ୍ତୁ ଝୁଣା ଟିକେ ନିହାତି ଭାବରେ ଦେବେ ମାଆଙ୍କୁ, ମାଆଙ୍କୁ ଶ୍ରଦ୍ଧା ଝୁଣାରେ। ଆଉ ଦେଖୁଥିବେ ଏଇ ଯେଉଁ ଆମର ପଣା ଭୋଗ ହେଇଛି, ପଣା ଭୋଗକୁ ମାଆକୁ ସକାଳ ଭୋଗରେ ପଣା ଭୋଗଟିଏ ନିହାତି ଭୋଗରେ ଦେବେ। ପଣାରେ ପଞ୍ଚାମୃତ ପକେଇବେ, କ୍ଷୀର ପକେଇବେ, ଦହି ପକେଇବେ, ଗୁଡ଼ ପକେଇବେ, ଘିଅ ପକେଇବେ ଆଉ ମହୁ ପକେଇବେ, କଦଳୀ ପକେଇକିରି ସେଇଟା ଗୋଟେ ବହୁତ ସୁନ୍ଦରରେ ପଣା ଭୋଗ ଟିକେ ମାଆଙ୍କ ପାଇଁ ବହୁତ ଯତ୍ନରେ କରିବେ। ମାଆଙ୍କର ଶ୍ରଦ୍ଧା ହେଉଛି ପଣା ଭୋଗ। ଆଉ ଦେଖୁଥିବେ ମାଆଙ୍କର ପୂଜାର୍ଚ୍ଚନା ସବୁ କିଛି ସରିଗଲାଣି। ଆଜି ଯେହେତୁ ଅଳ୍ପ ଟିକେ ଫୁଲ ମିଳିଥିଲା, ଆଗକୁ ମିଳିବେ। ସକାଳୁ ମାନେ ମୁଁ ସକାଳୁ ମାଆଙ୍କୁ ବସେଇ ଦେଉଛି, ପୂଜାର୍ଚ୍ଚନା କରୁଛି। ଆଉ ପଛରେ ଫୁଲ ଭକ୍ତମାନେ ମୁଁ କହିଛି ସମସ୍ତଙ୍କୁ ନେଇକିରି ଆସିବେ, ମାଆଙ୍କୁ ଦେବି ଆଉ ଥରେ। ଆଉ ମାଆଙ୍କର ଯେଉଁ ଖରାବେଳ ପୂଜାଟା ହେବ ଆଉ ମଣ୍ଡ ଅଟକଳି ବନେଇବି ମୁଁ, ଆଉ ନୂଆ ଅରୁଆ ଚାଉଳରେ ଆଉ ଶୁଦ୍ଧ ଚିତ୍ତରେ ମାଆଙ୍କ ପାଇଁ ବନେଇବି। ଆଉ ଦେଖୁଥିବେ ମାଆଙ୍କର ତ ପୂଜାବିଧି ବିଷୟରେ ମୁଁ କହିଲି। ଆଉ ଚୈତ୍ର ମଙ୍ଗଳବାର ନିହାତି ଭାବରେ ସମସ୍ତେ କରନ୍ତୁ, ବହୁତ ଭଲ। ଘରେ ଘରେ ଏକା ମାଆଙ୍କୁ ପ୍ରତିମାଙ୍କୁ ବସାନ୍ତୁ, ଏକା ମଧ୍ୟ ନିଜେ ଏକା ବି କଲେ ହେବ, କିଛି ନାହିଁ। ଏମିତି ସାଙ୍ଗସାଥି ମିଶିକିରି ନ କଲେ ବି ଘରେ ମାଆଙ୍କୁ ଏକା ପ୍ରତିମାଟିଏ ଆଣିବେ, ମାଆଙ୍କର ଫଟୋ ଯାହା କିଛି ଆଣିକି ବସେଇବେ। ଆଉ ମାଆଙ୍କୁ ପଣା ଭୋଗ ଟିଏ ଦେବେ ଆଉ ନଡ଼ିଆ କଦଳୀ ଭୋଗ ଲଗେଇକିରି ଯାହା କିଛି କିଛି ନ କଲେ ବି ନଡ଼ିଆ କଦଳୀ ଗୋଟିଏ ଭୋଗ ଲଗେଇବେ ଆଉ ପଣା ଭୋଗଟିଏ ନିହାତି ଭାବରେ ଦେବେ। ଆଉ ଝୁଣା ନିହାତି ଭାବରେ ମାଆଙ୍କୁ ଦେବେ। ମାଆଙ୍କୁ ଝୁଣାରେ ପୁରା ଶ୍ରଦ୍ଧା। ଦେଖିଲେ ମାଆଙ୍କର ତ ପୂଜା ନୀତି ନିୟମ ବିଷୟରେ ମୁଁ କହିଲି। ଚୈତ୍ର ମଙ୍ଗଳବାର ଆଉ ବହୁତ ନୀତି ନିୟମରେ ମୁଁ କରେ ଆଉ ମୋର ଶକ୍ତି ଅନୁସାରେ କରେ। ମୁଁ ତ କହିବିନି ଯେ ଏମିତି ମୁଁ ଭଲ କରୁଛି ବୋଲି, ମୋ ଶକ୍ତି ଅନୁସାରେ ମୁଁ କରେ। ଆଉ ଚାଲ ଦେଖିଲେ ଏବେ ତ ମଙ୍ଗଳା ମାଆଙ୍କୁ ଦର୍ଶନ କଲେ, ଯିବା ବାବାଙ୍କୁ ଟିକେ ଦର୍ଶନ କରିବା। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦା ସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା ବି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କ ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କର, ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମଣି ମଣିରେ, ସାଇରାମ ଫ୍ୟାମିଲି ବ୍ଲଗରେ। ସାଇରାମ ଫ୍ୟାମିଲି ବ୍ଲଗରେ ସକାଳ 7ଟା ମାନେ ମଣିରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଜୁଲି କରିଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ଯଦି ସାଇ ଅବତାର, ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ ବାବାଙ୍କୁ ତ ବହୁତ ସୁନ୍ଦର ସାଜାସଜି, ନିତ୍ୟକର୍ମ ସବୁ କିଛି ସରିଯାଇଛି। ଯେହେତୁ ତ ଚୈତ୍ର ମାସ ତୃତୀୟ ପାଳି ମଙ୍ଗଳବାର, ଆଉ ସେ ବିଷୟରେ ତ ମୁଁ କହିଲି। ମାଆଙ୍କୁ ଏଇଠି ଦେଖୁଥିବେ, ମାଆଙ୍କୁ ଏଇଠି ମୁଁ ବସେଇଛି ଆଉ ପୂଜା ନୀତି ମୁଁ ଯିବା। ଏବେ ଭୋଗ ଲାଗିଲା, ମାଆଙ୍କର ସ୍ତୁତି ଟିକେ ବୋଲିବା, ତାପରେ ମୁଁ ଆପଣମାନଙ୍କ ପାଖକୁ ଆସୁଛି। ଦେଖୁଥିବେ ତୃତୀୟ ପାଳି ମଙ୍ଗଳବାର ହେଇଗଲା, ମାନେ କେମିତି ଦିନ ପଳାଉଛି ଟୋଟାଲ୍ ଜଣା ପଡ଼ୁନି। ଆଉ ମାଆଙ୍କର ତ ପୂଜାବିଧି ସକାଳ ପୂଜା କେମିତି ହେଲା ମୁଁ ସେ ବିଷୟରେ ଆପଣମାନଙ୍କୁ ଦେଖେଇଲି। ଆଉ ମାନେ ମଙ୍ଗଳା ମାଆଙ୍କର ଯେଉଁ ସକାଳ ପୂଜାଟା ହେଇସାରିଲା ପରେ ଏମିତି ଲାଗୁଛି ଯେ ସତେ ଆପଣମାନେ ବି ବିଶ୍ୱାସ କରିପାରିବେନି, ଯେମିତି ସତରେ ମା' ବିରାଜମାନ ହେଇଛନ୍ତି, ମା' ଆବିର୍ଭାବ ହେଇଛନ୍ତି, ଏମିତି ଗୋଟେ ଲାଗିଥାଉଛି। ମୋତେ ବହୁତ ଖୁସି ଲାଗେ ମାନେ ମାଆଙ୍କର ଯେଉଁ ଚୈତ୍ର ମଙ୍ଗଳବାର ଉପବାସଟା କରିବାକୁ। ଆଉ ମଙ୍ଗଳବାର ଉପବାସ ମୋତେ କରିକି ମୋତେ ବହୁତ ଖୁସି ଲାଗେ, ସତରେ ମୁଁ କହୁଛି। ଆଉ ପ୍ରଥମରୁ ବି କହୁଥିଲି, ଏବେ ମଧ୍ୟ ମୁଁ କହୁଛି, ଆପଣମାନେ ନିଜେ ଘରେ କରନ୍ତୁ, ନିଜେ ଏକଲା ହେଲେ ବି ଘରେ କରନ୍ତୁ, କିଛି ନାହିଁ, ବହୁତ ବଢ଼ିଆ ଲାଗିବ, ଶାନ୍ତି ଲାଗିବ ଏତେ ମା' ମଙ୍ଗଳାଙ୍କର ବ୍ରତଟା କଲେ। ଆଉ ଏଇଟା ହେଲା ତିନି ପାଳି ମଙ୍ଗଳବାର ହେଇଗଲା। ଆଉ ମୋର ଦ୍ୱିତୀୟ ପାଳି ମଙ୍ଗଳବାର ଭିଡ଼ିଓଟା ତୃତୀୟ ପାଳି ମଙ୍ଗଳବାର ଗଲା, କାହିଁକିନା ମୁଁ ସେପଟେ ଅପରା ଭିଡ଼ିଓ ଯାକ ଅପଲୋଡ଼ କରିଦେଉଥିଲି। ଆଉ ମୁଁ ଯେଉଁ ବାରୁଣୀ ବୁଡ଼, ସେଇ ବୁଡ଼ ଯାକ ଏମିତି ଭିଡ଼ିଓ ଯାକ ଷ୍ଟୋର୍ ହେଇକି ଥିଲା, ସେଇ ଭିଡ଼ିଓ ଯାକ ଅପଲୋଡ଼ କରିଦେଇଥିଲି। ଦ୍ୱିତୀୟ ପାଳି ମଙ୍ଗଳ, ତୃତୀୟ ପାଳି ମଙ୍ଗଳବାର, ଦ୍ୱିତୀୟ ପାଳି ମଙ୍ଗଳବାରର ଭିଡ଼ିଓଟା ଗଲା। ଆଉ ଏଇଟା ହେଉଛି କାଲିକି ଯିବ ନିହାତି ଭାବରେ ତୃତୀୟ ପାଳି ମଙ୍ଗଳବାରର। ଆଉ ତୃତୀୟ ପାଳି ମଙ୍ଗଳବାରରେ ପୂଜା ହେବ ମଣ୍ଡା ଆଉ ଅଟକାଳି। ମଣ୍ଡା ଅଟକାଳିକି ପ୍ରସ୍ତୁତ ହେଇସାରିଲାଣି। ଆଉ ମୁଁ ଭିଡ଼ିଓ କରିପାରିଲିନି, କାହିଁକି ଏପଟେ ଏକା ହେଇଯାଉଛି, ସେପଟେ କ୍ୟାମେରା ଧରେ ଭିଡ଼ିଓ ବନା, ଏମିତି ହେଇକିରି ବନେଇଲା ବେଳକୁ ଟୋଟାଲ୍ ହେଇପାରୁନି। ଆଉ ସେଥି ଯୋଗୁରୁ ମୁଁ ହେଇସାରିଲାଣି ସବୁ ପୂଜାବିଧି। ଏ ପୂଜାବିଧି ହେଇନି ବି, ଦେଖାଉଛି ମୁଁ ଆପଣମାନଙ୍କୁ। ଆଉ ପ୍ରସ୍ତୁତି ହେଇସାରିଲାଣି ଭୋଗ ପାଇଁ। ଭୋଗ ପାଇଁ ପ୍ରସ୍ତୁତ ହେଇଛି ମଣ୍ଡା ଆଉ ଅଟକାଳି, କ୍ଷୀର ଅଟକାଳି କରିଛି। ଅରୁଆ ଚାଉଳ, ନୂଆ ଅରୁଆ ଚାଉଳ ବତୁରେଇଛି, ସେଥିରେ ନଡ଼ିଆ, କାଜୁ, କିସମିସ୍ ସବୁ ପକେଇକି ଗୋଟେ ଅଟକାଳି ବନେଇଛି। ଆଉ ମଣ୍ଡା ମୁଗରେ, ଦେଶୀ ମୁଗରେ, ସେଇଟା ହେଉଛି ପୁର ଦିଆ ଗୋଟେ ମଣ୍ଡା। ଚାଉଳ ତା ଉପରେ ଚାଉଳର ଢାଙ୍କୁଣୀ, ମାନେ ତାର ପୁର ଦିଆ ହେଉଛି ଦେଶୀ ମଣ୍ଡା, ତା ଉପରେ ଆମେ ଚାଉଳରେ ପ୍ରସ୍ତୁତି କରିଛି। ଏମିତି କରିକି ବନେଇଛି, ବହୁତ ସୁନ୍ଦର ଗୋଟେ ମଣ୍ଡା ବନେଇଛି। ଆଉ ଚାଲ ଏବେ ଯିବା ଭୋଗ ଲଗେଇଦେବା। ମୁଁ ତ ଆପଣମାନଙ୍କ ସାଙ୍ଗରେ କଥା ହେଲିଣି। ଭୋଗ ଲଗେଇବା, କେମିତି ମଣ୍ଡା ପ୍ରସ୍ତୁତି କରିଛି, ଅଟକାଳି ପ୍ରସ୍ତୁତି କରିଛି, ଆଉ ମାଆଙ୍କ ପାଖକୁ କେତେ ଫୁଲ ଆସିଲା ହାରି ଦେଖିବେ। ସେତେବେଳେ ତ ଲାଲ ମନ୍ଦାର ଏତେ ନଥିଲା। ମୋତେ ବହୁତ ଖୁସି ଲାଗେ, କାହିଁକି ନା ମୁଁ ମାଆଙ୍କୁ କହିଦିଏ, ମା ଲୋ, ଫୁଲ କେମିତି ପ୍ରସ୍ତୁତ ହେବ ତୋ ଦ୍ୱାରା। ସେମିତି ମାଆଙ୍କ ପାଖରେ ସକାଳେ ତ ଦେଖିଥିବେ ଚନ୍ଦନ କଲର ମନ୍ଦାର ଫୁଲ ଯାକ ଥିଲା। ଲାଲ ମନ୍ଦାର ମାଆଙ୍କର ଫେଭରେଟ୍ ହେଉଛି ଲାଲ ମନ୍ଦାର। ଆଉ ମା ଲାଲ ମନ୍ଦାର, ସାତପୁରୀ ମନ୍ଦାର ମା ପାଖକୁ ପଳେଇ ଆସିଲେ। ମୋତେ ଖୁସି ଲାଗୁଛି। ଚାଲ ଯିବା, ମାଆଙ୍କୁ ଟିକେ ଦର୍ଶନ କରିଦେବା। ମୋ ସାଙ୍ଗରେ ତ ବହୁତ ସମୟରେ କଥା ହେଲିଣି, ମାଆଙ୍କୁ ଟିକେ ଦର୍ଶନ କରିଦେବା। ମାଆଙ୍କ ପାଖରେ ଝୁଣା ଆଉ ଦୀପ ତ ଲାଗିବ ଆଜି ଦିନ ସାରା, ରାତିରେ ବି ଦୀପ ଲାଗିବ, ଦୀପ ଲିଭିବନି। ଆଉ ଏଇଟା ଦେଖିଥିବ, ଝୁଣା ମଧ୍ୟ ଲଗେଇଦେଲେଣି। ଧୂପ ଲଗେଇଲେ ବି ଝୁଣା ନିହାତି ଭାବରେ ଲଗେଇବେ। ଆଉ ମୁଁ ପ୍ରସ୍ତୁତି କରିଦେଇଛି ମଣ୍ଡା। ମଣ୍ଡା ଗୋଟେ 7ଟା ମଣ୍ଡା ଆଉ ଅଟକାଳି, ଅଟକାଳି ମଣ୍ଡା ଏମିତି ହେଇଛି। ଏବେ ପୂଜା ହବ, ଯିବା ଦେଖିବା। ଦେଖିଲେ ମାଆଙ୍କ ପାଖକୁ କେତେ ସୁନ୍ଦର ଫୁଲ ପଳେଇ ଆସିଲା, ଲାଲ ମନ୍ଦାର। ଲାଲ ମନ୍ଦାରରେ ମା କେତେ ସୁନ୍ଦର ଦିଶୁଛନ୍ତି, ପୁରା ବିରାଜମାନ ହେଇଛନ୍ତି। ଆଉ ସତରେ ମୁଁ ଯେତେବେଳେ ମୁଣ୍ଡିଆଟେ ମାରିଲି, ମୋତେ ଗୋଟେ ଏମିତି ଆପଣମାନେ ବି ବିଶ୍ୱାସ କରିପାରିବେନି, ମାନେ ଗୋଟେ ଛାଇ ଭଳି, ଛାଇ ଟାଇପ୍ର ଯେମିତି ଦେଖାଯାଏ, ସେମିତି ଗୋଟେ ମୋତେ ଲାଗିଲା। ମୁଁ ଯେମିତି ବାରିପଟକୁ ଦୁଇ ଚାଉଳ, ମାନେ ଆମର ବୃନ୍ଦାବତୀ ପାଖରେ ଯେଉଁ ଦୁଇ ଚାଉଳ ପକେଇକିରି ଆସି ସାରିଲା ପରେ ଏମିତି ଏଇ ମାଆଙ୍କ ପାଖକୁ କିଏ ଆସିଗଲା ଭଳିଆ ଲାଗିଲା। ଆଉ ସେଇଠୁ ମୁଁ ଯେ ଜାଣିଲି ଯେ ମା ମୋ ପୂଜାରେ ସନ୍ତୁଷ୍ଟ। ମୁଁ ତ ମୁଁ ଏମିତି ନାହିଁ ଯେ ମୁଁ ଭକ୍ତିରେ ପୂଜା କରେ, କିନ୍ତୁ ମୋ ଶକ୍ତି ଅନୁସାରେ ମୁଁ ଯେତିକି ପାରେ, ମୁଁ ନା ମୁଁ ଯେତିକି ଜାଣେ ସେତିକି କରେ। ମୁଁ ତ ଏମିତି ନାହିଁ ଯେ ମାଆଙ୍କୁ ମନ ଖୁସି ହେଲା ଭଳିଆ ପୂଜା କରିଥିବି ବୋଲି ମୁଁ ଭାବି ପାରୁନି। ମାଆଙ୍କର ସେଇଟା ଇଏ ରହିଲା, ମାଆଙ୍କ ଉପରେ ସବୁ କିଛି ନିର୍ଭର ରହିଲା। ଆଉ ମୋ ଶକ୍ତି ଅନୁସାରେ ମୁଁ ପୂଜା କରେ। ନୀତି ନିୟମ ଯେମିତି ମୁଁ ଯେତିକି ଜାଣିଛି, ମୁଁ ସେଇ ଶକ୍ତି ଅନୁସାରେ ମାଆଙ୍କର ପୂଜା ବିଧି ସବୁ କରେ। ଦେଖୁଥିବେ, ମା ବହୁତ ସୁନ୍ଦର ଲାଗୁଛନ୍ତି ଲାଲ ମନ୍ଦାରରେ। ଆଉ ଲାଲ ମନ୍ଦାର ସେତେବେଳେ ନଥିଲା, ମା କେମିତି ଲାଗୁଥିଲେ, ଏବେ କେମିତି ଲାଗୁଛନ୍ତି ଦେଖିବେ। ଏ ହେଲା ତୃତୀୟ ପାଳିର ମଙ୍ଗଳବାରର କଥା। ଆଉ ମାଆଙ୍କର ତ ଚାଲ ଯିବା, ଏବେ ମୁଁ ଭୋଗ ଲଗେଇବି। ମୁଁ ଆପଣଙ୍କ ସାଙ୍ଗରେ ବହୁତ ସାରା କଥା ହେଇଗଲିଣି। ଆଉ ଭୋଗ ଲଗେଇ ସାରିବି, ପୁରାଣ ଟିକେ ପଢ଼ିବି, ତାପରେ ଯାଇକିରି ମୁଁ ପୁଣି ଯିବି ଆପଣମାନଙ୍କ ପାଖକୁ। ସନ୍ଧ୍ୟା ପୂଜା, ସନ୍ଧ୍ୟାରେ ଯେତିକ ଦେଖିଥିବେ, ସକାଳେ ଯାହା ଫୁଲ ଥିଲା ସବୁ ଫୁଲକୁ ମୁଁ କାଢ଼ି ଦେଇଛି। ଏବେ ମୁଁ ଫ୍ରିଜରେ ଫୁଲ, ମନ୍ଦାର ଫୁଲ ଷ୍ଟୋର୍ କରି ରଖିଥିଲି ଆଉ କନିଆରୀ ଫୁଲ ମଧ୍ୟ ରଖିଥିଲି। ମାଆଙ୍କୁ ସଜାସଜି କରିକିରି ମାଆଙ୍କ ପାଖରେ ଦୀପ ତ ଲାଗିଛି, ଆଜି ଦିନ ରାତି ଦୀପ ଲାଗିବ ମାଆଙ୍କ ପାଖରେ। ଧୂପ ଦେଇକିରି ମୁଁ ଆଳତି ମାଆଙ୍କ ପାଖରେ ସରିଗଲାଣି ସନ୍ଧ୍ୟାରେ। ଆଉ ଦେଖୁଥିବେ ମାଆଙ୍କର ଏମିତି ପୂଜା ତ ଯେଉଁ ନିୟମ ନୀତି ବିଷୟରେ ମୁଁ କହିଲି। ଆଜି ଯେହେତୁ ମଣ୍ଡା କ'ଣ ପାଇଁ ହୁଏ, ମଣ୍ଡା ଆଉ ଅଟକାଳି, ଆଜି ହେଉଛି ତୃତୀୟ ପାଳିରେ ଶ୍ରୀଧରଙ୍କର ବାହାଘର, ସେଥିଯୋଗୁରୁ ମଣ୍ଡା ଆଉ ଅଟକାଳିଟା କରିବାଟା ନିହାତି। ସେଥିଯୋଗୁରୁ ପ୍ରଥମ ତୃତୀୟ ପାଳିରେ ମଣ୍ଡା ଅଟକାଳି ହିଁ ପୂଜା ହୁଏ। ଆଉ ଚତୁର୍ଥ ପାଳି ଯାହା ହୁଏ, ଯାହା କିଛି ପୂଜା ହୁଏ, ମୁଁ ନିହାତି ଭାବରେ ଜଣେଇବି। ଇଏ ତୃତୀୟ ପାଳିର ହେଲା ମହତ୍ତ୍ୱ ଆଉ ପୂଜାବିଧି ବିଷୟରେ ମୁଁ ଆପଣମାନଙ୍କୁ କହିଲି। ଦେଖୁଥିବେ, ମାଆଙ୍କୁ ଏମିତି ଯତ୍ନରେ ପୂଜାବିଧି ମାନେ ନୀତି ନିୟମରେ କରନ୍ତୁ, ମା ନିଶ୍ଚୟ ଡାକ ଶୁଣିବେ। ଯାହା କିଛି ପ୍ରୋବ୍ଲେମ୍, ଯେକୌଣସି ଯାହା ଘରେ ବି ଯାହା କୌଣସି ପ୍ରୋବ୍ଲେମ୍ ଥାଉ ନା କାହିଁକି, ମା ତ ଜାଣିଥିବେ, ମାଆର ମା ଗୋଟିଏ ଏମିତି ଜିନିଷ ଯେ ତାର କହିବାକୁ ବି ନାହିଁ, ଭାଷା ନାହିଁ। ସେଥିଯୋଗୁରୁ ମାଆଙ୍କୁ ଏମିତି ପୂଜା କରୁଥାନ୍ତୁ। ଆଉ ଜନ୍ମ କଲା ମାଆକୁ ଯେତିକି ଭଲ ପାଉଛନ୍ତି, ମାଆଙ୍କୁ ମଧ୍ୟ ସେତିକି ଭଲ ପାଆନ୍ତୁ। ମା ହେଉଛନ୍ତି ସର୍ବଶକ୍ତିମାନ, ମା ମଙ୍ଗଳକାରିଣୀ, ମା ମଙ୍ଗଳା। ଆଉ ଦେଖୁଥିବେ, ଏମିତି ତ ସନ୍ଧ୍ୟାର ପୂଜାବିଧି ସରିଲା। ଏବେ ଯିବା ଆଗକୁ, ଆଉ କ'ଣ ହେଉଛି ଟିକେ ଦେଖିଦେବା। ଦେଖିଲେ, ବାବା ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ସନ୍ଧ୍ୟାରେ ଦୀପ ଲାଗିଛି। ଆଉ ଏମିତି ଯେ ସନ୍ଧ୍ୟା ସମୟରେ ନିହାତି ଭାବରେ ଘରେ ଅନ୍ଧାର, କୌଣସି ଘର ବି ଅନ୍ଧାର ରଖିବାଟା ଅନୁଚିତ। ମାନେ ଦେଖୁଥିବେ, ସନ୍ଧ୍ୟା ସମୟଟା ଆମେ ଘରେ ତ ମାନେ କରେଣ୍ଟ ବିଲ୍ ଅଧିକ ଆସୁଛି ବୋଲିକିରି କମ୍ କରିବା, କିନ୍ତୁ ସନ୍ଧ୍ୟା ସମୟଟା ସବୁ ରୁମ୍ରେ ଅନ୍ଧାର, କେଉଁ ରୁମ୍ରେ ବି ଅନ୍ଧାର ରଖିବାନି, ସବୁ ରୁମ୍ ଏମିତି ଆଲୋକ କରି ରଖିବା। ଆଉ ତୁଳସୀ ଚଉଁରା ମୂଳେ ନିହାତି ଭାବରେ ଦୀପଟିଏ ଜାଳିବେ। ଆଉ ଆଜି ହେଉଛି ବହୁତ ବଡ଼ ଗୋଟେ କଥାଟେ। ଆମର ବହୁତ ଦିନ ହେଲା, ଆମର ଯେଉଁ ବହୁତ ଦିନ ହେଲା ଆମର ଏ ସୁଟକେସ୍ଟା ବନା ହେଇଥିଲା, କିନ୍ତୁ ବାଢ଼େଇ ଦେଇନଥିଲେ। ମାନେ ମୁଁ ବହୁତ ବିରକ୍ତ ହେଉଥିଲି, ଆଉ ବାର ବାର କଲ୍ କରୁଥିଲି ବି ରିସିଭ୍ କରୁନଥିଲି। ରିସିଭ୍ କରୁଥିଲେ, ମୋ ମୋ କଲ୍ ରିସିଭ୍ କରୁଥିଲେ, ଭାଇନାର କଲ୍ ରିସିଭ୍ କରୁନଥିଲେ। ହଁ, ଆଜି କାଲି ଏମିତି ବହୁତ ବିରକ୍ତ ଲାଗୁଥିଲା। ମୁଁ କହିଲି ହଉ ଦେଖିବା ଆଜି କ'ଣ ହେଉଛି। ଆଜି ଯେହେତୁ ମଙ୍ଗଳବାର, ମା ମଙ୍ଗଳାଙ୍କର ତୃତୀୟ ପାଳି ପୂଜା, ଆଜି ସବୁ ଠିକ୍ଠାକ୍ ହେଇଗଲା। ଆଉ ଦେଖୁଥିବେ ପୁରା ଏକଦମ କ୍ଲିନ୍ କରିଦେଇଛି ମୁଁ। ଆଉ ଏପଟେ ସାମାନ ସବୁ ସେପଟେ ଏମିତି ନେବାକୁ ପଡ଼ିଲା। ମୁଁ ମୋର ଏତେ ସାରା ମୁଁ ଡବା ଡବି ରଖେ ଯେ, କିନ୍ତୁ ମୋତେ ଯେତେ ସାରା ଥାକ ହେଲେ ବି ମୋତେ ଅଣ୍ଟେନି। କିନ୍ତୁ ଏଇଟା ଆମର ଦେଖୁଥିବେ ଗୋଟେ କବାଟ ବାହାରିଲା ସେପଟେ, ଯେଉଁ କବାଟଟା ଟିକେ ହେଇଥିଲା ତାକୁ ବାଢ଼େଇକି ଦିଆଗଲା, କବାଟ ଯାକ ହେଇଗଲା। ଆଉ ବନେଇବା ପାଇଁ ଖାଲି ତାଙ୍କର ମଜୁରୀଟା ନେଲେ। ଆଉ ଏବେ ରେଡ଼ି ହେଇଗଲା ଆମର। ଆଉ ଦେଖୁଥିବେ ଏପଟେ ମଧ୍ୟ ମୁଁ ରଖିଦେଇଛି, ଆଉ ଏପଟେ ସବୁ ରସ ରୁସା ରଖିଦେଇଛି। ଆଉ ଏପଟେ ଯେ ମୁଁ ଏମିତି ଚାଲିଛି ଆଉ।